ସମୟରେ ବାଇକ୍ରେ ବୁଲିକି ଅଞ୍ଚଳ ବୁଲିଛନ୍ତି ଏକଥା ଆମେ ଜାଣୁ ସାର୍ ନ ଜଣେଇଲେ ବିଭିନ୍ନ ଏରିଆ ବୁଲିଛନ୍ତି ବାଇକ୍ରେ କେମିତି କ'ଣ ସୁରକ୍ଷା ଦେଇପାରିବେ ତେବେ ସାର୍ ଯେହେତୁ ଆଜି ସଜେସନ୍ ଦେବା ପାଇଁ କହିଲେ ତେଣୁକି ମୁଁ ମୋର ସଜେସନ୍ ରଖିବା ପାଇଁ ଚାହିଁବି କି ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ସାମ୍ବାଦିକତା ଜୀବନରେ ଆମେ ଯାହା ଦେଖିଛି କି ପୋଲିସର ଯଦି ନେଟୱାର୍କିଂ ଫେଲିୟର ହେଇଯାଉଛି ତାହେଲେ ଆମେ ବହୁତ ସମୟରେ ସାର୍ ସୁରକ୍ଷା ବ୍ୟବସ୍ଥାକୁ କଣ୍ଟ୍ରୋଲ କରିପାରୁନି ଏବଂ କ୍ରାଇମ୍ ଧୀରେ ଧୀରେ ବଢି ବଢି ଚାଲେ ପୂର୍ବରୁ ଆଇଏସି ମାନେ କ'ଣ କରୁଥିଲେ ସାର୍ ପ୍ରତ୍ୟେକ ପଞ୍ଚାୟତରୁ ନିଶ୍ଚିତ ଭାବରେ ତାଙ୍କର ଏଭଳି କିଛି ଲୋକ ତାଙ୍କ ହାତରେ ରହୁଥିଲେ ଓଡ଼ିଶା ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗ ତିନି ରାଜ୍ୟର ସୀମାନ୍ତରେ ଅବସ୍ଥିତ ମୟୂରଭଞ୍ଜ ଜିଲ୍ଲାର ଝାରପକ୍ରିଆ ଥାନା ପରିସରରେ 5G ଭିତ୍ତିରେ ମୋ ସରକାର କାର୍ଯ୍ୟକ୍ରମକୁ ସଫଳ କରି ଲୋକଙ୍କୁ ସେମାନଙ୍କ ଆବଶ୍ୟକତା ଅନୁଯାୟୀ ସେବା ପ୍ରଦାନ କରିବା ପାଇଁ ପୋଲିସ ପକ୍ଷରୁ ଆମ ପୋଲିସ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ବୈଠକରେ ଝାରପକ୍ରିଆ ଥାନା ଅଧୀନରେ ଥିବା 17 ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟଙ୍କ ସମେତ ଅନେକ ବୟୋଜ୍ୟେଷ୍ଠ ବ୍ୟକ୍ତି ଏବଂ ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ। ତେବେ ମତାମତ ଆଧାରରେ ଲୋକମାନଙ୍କୁ ମର୍ଯ୍ୟାଦାପୂର୍ଣ୍ଣ ସେବା ପ୍ରଦାନ କରିବା ପାଇଁ ସରକାରଙ୍କ ଲକ୍ଷ୍ୟ ରହିଛି, ତେଣୁ ଜନସାଧାରଣ ସହଯୋଗର ହାତ ବଢ଼ାଇଲେ ପୋଲିସ ନିଜର କର୍ତ୍ତବ୍ୟ ଠିକ୍ ଭାବରେ କରିପାରିବ ବୋଲି ଆମ ପୋଲିସ ସମିତି ବୈଠକରେ ଆଇଆଇସି ଫନୀନ୍ଦ୍ର ଭୂଷଣ ନାୟକ ପ୍ରକାଶ କରିଛନ୍ତି। ଏଥିସହିତ ଉକ୍ତ ଅଞ୍ଚଳରେ କିଭଳି ପୋଲିସ ପ୍ରଶାସନ ଓ ସାଧାରଣ ଲୋକଙ୍କ ମଧ୍ୟରେ ସମନ୍ୱୟ ରହିପାରିବ ଏବଂ ଜନସାଧାରଣ ତୁରନ୍ତ ଆଇନ ସହାୟତା ପାଇପାରିବେ ସେଥିପାଇଁ ପରାମର୍ଶ ଦିଆଯାଇଥିଲା। ଆମେ ଯେତେବେଳେ ମାନେ ଟିକେ ଛୋଟ ଥିଲୁ ପୋଲିସକୁ ବହୁତ ଡରୁଥିଲୁ, ମାନେ ଆମେ ଖାକି ଡ୍ରେସ୍ଟା ଦେଖିଲା ମାତ୍ରେ ହିଁ ଗୋଟେ ଧରାଯାଉ ଯେଉଁଠି କି ଆମର ସେତେବେଳେ ଯେଉଁ ଚୌକିଦାର ଗୁଡ଼ା ଯେଉଁଗୁଡ଼ା ଗ୍ରାମରକ୍ଷୀ ସେମାନେ ମଧ୍ୟ ଖାକି ଡ୍ରେସ୍ ପିନ୍ଧିକି ଯାଉଥିଲେ, ତାଙ୍କୁ ଦେଖିଲେ ମଧ୍ୟ ଗାଁ ଲୋକ ଗୁଡ଼ା ଡରୁଥିଲେ, ଆଦିବାସୀ ଗାଁ ମାନେ ଲୋକ ଗୁଡ଼ା ମଟା। ଆଉ ପୋଲିସ ଥାନାକୁ ଯିବାଟା ତ ସବୁଠୁ ବେଶୀ ଡର ଲାଗୁଛି, କିନ୍ତୁ ପୋଲିସ ମାନେ ମଧ୍ୟ ଗୋଟେ ସରକାରୀ କର୍ମଚାରୀ, ସରକାରୀ କର୍ମଚାରୀ ମାନଙ୍କ ତାଙ୍କ ଦାୟିତ୍ୱ ଅଛି ସମାଜ ପାଇଁ ଏମିତି କିଛି କରିବେ, ସମାଜରେ ଶୃଙ୍ଖଳା ଯେମିତି ଆମର ଯେଉଁଗୁଡ଼ା କୁହାଯାଏନି କି କ୍ରାଇମ୍, ଆମର ବ୍ୟବସ୍ଥାଟା କ'ଣ ହେଉଛି କିଏ ଯଦି କ୍ରାଇମ୍ କରିବ ଯେ ଧରାଯାଏ ଆମ ସୋସାଇଟିର ଗୋଟେ ନିୟମ କାନୁନ୍ଟା ଅଛି, ନିୟମ କାନୁନ୍ର ଯିଏ ଟିକେ ବାହାରକୁ ଯିବ ତାକୁ ରାସ୍ତାକୁ ଆଣିବା ପାଇଁ ତାକୁ ଗୋଟେ ଡିଟରେଣ୍ଟ ହିସାବରେ ଗୋଟେ ସାଙ୍କସନ୍ ପ୍ରୋସେସ୍ଟା ଆମର ଜିନିଷଟା ଅଛି, ସାଙ୍କସନ୍ଟା ଆମର ତାକୁ ଆର୍ଥିକ ଦଣ୍ଡ ଦିଆଯାଇପାରେ, ତାକୁ ଜେଲ୍ରେ ରଖାଯାଇପାରେ କିମ୍ବା ଅନ୍ୟାନ୍ୟ, ସେଇଟା ହଉଛି ସାଙ୍କସନ୍। ତ ସେଇ ଯେଉଁ ନିୟମଟା ଆମେ ତିଆରି କରିଛେ ସେ ନିୟମ ଭିତରେ ରହିବା ପାଇଁ ହିଁ ତାକୁ ସୁନିଶ୍ଚିତ କରିବା ପାଇଁ ଯେଉଁ ଡିପାର୍ଟମେଣ୍ଟଟା ରହିଲା ସେଟା ହଉଛି ପୋଲିସ ବିଭାଗ। ତାପରେ ସେ ବାଧ୍ୟ ହେଲା, ବାଧ୍ୟ ହେଇକି ତାଙ୍କୁ ଧରିକି ଆଣିଲା, ଧରିକି ଆଣିକି ତାଙ୍କ ଭିତରେ ଗୋଟେ ସବୁ ତଥ୍ୟଟା ଜାଣିସାରିଲା ପରେ ଗୋଟେ କମ୍ପ୍ରମାଇଜଟା ଲେଖା ଦେଲେ, ତାଙ୍କୁ ପଠେଇଦେଲା। ପଠେଇଦେଲା ପରେ ସେଇ ଲୋକଟାକୁ ଯେଉଁଟାକୁ ସାହାଯ୍ୟ କଲା ସେ କହିଲା, ସାର୍ ଆପଣ ତ ଧରିକି ଆଣିଲେ ମୋତେ ଇଏରେ ମାନେ ଜିପ୍ରେ ପୋଲିସ ଜିପ୍ରେ, କିନ୍ତୁ ବର୍ତ୍ତମାନ ମୋ ପାଖରେ ଭଡ଼ା ନାହିଁ। ଲାଷ୍ଟରେ ତାକୁ ସାହାଯ୍ୟ କଲା, ତାକୁ ଭଡ଼ା ମଧ୍ୟ ଆମ ଥାନାକୁ ଦେଲେ। ଏଇଭଳିଆ ଆମ ଭିତରେ ମଧ୍ୟ ଗୋଟେ ଭଲ ଭଲ ଥାନା ବାବୁ ଥାନ୍ତି, ଥରେ ଥରେ ତାକୁ ଗଭର୍ଣ୍ଣମେଣ୍ଟ ମଧ୍ୟ ଆମ ବିଷୟରେ ଲୋକ କହନ୍ତି ସେ ଥାନା ବାବୁ ହେବା ଉଚିତ ନୁହେଁ, ସେ କୋଉଠି ପ୍ରଫେସର ହେଇଥିଲେ ଭଲ ହେଇଥାନ୍ତା। ଥାନା ବାବୁ ମାନେ ସେମାନେ ଭାବନ୍ତି ମୋଟା ମୋଟା ଯିଏ ଯିଏ ଧମକା ଇତ୍ୟାଦି, ସେଗୁଡ଼ା ହଉଛି ଥାନାରେ ଯିଏ ଥାନ୍ତି ମୋଟାମୋଟି ସେମାନେ ହିଁ ବୁଝନ୍ତି, ସେ ଉପର ଲେଭେଲ୍ରେ ଯିଏ ସୁପରଭିଜିଂ କିମ୍ବା ଅନ୍ୟାନ୍ୟ ଅଥରିଟି ସେମାନେ ସବୁ ପ୍ରାକ୍ଟିକାଲ ଜିନିଷ ଗୁଡ଼ାକୁ ବୁଝିପାରନ୍ତି। ତେଣୁ ଏଇ ଜିନିଷଟା ଯାହା ହଉ ବହୁତ ଭଲ ଉଦ୍ୟମ, ଏଟା ଆମ ସରକାର ଉପର ଲେଭେଲକୁ ପଳେଇଗଲେ ତଳ ଏତେ ପେନେଟ୍ରେଟ୍ କରିପାରିବେ। ଆମ ପିଆର୍ଆଇ ମେମ୍ବର୍ସ ଆମ ଚେୟାରମ୍ୟାନ୍ ମାଡ଼ାମ ଅଛନ୍ତି, ତାଙ୍କୁ ମଧ୍ୟ ପଞ୍ଚାୟତ ସମିତି ବୈଠକରେ ଏଇ ଜିନିଷଟା ଡିସ୍କସନ୍ ହେଇକି ଗୋଟେ ରିଜଲ୍ୟୁସନ୍ କରିକି ତାଙ୍କୁ ଗୋଟେ ଧର ପୋଲିସକୁ ସହଯୋଗ କଲା ଭଳିଆ ଗୋଟେ ପଦକ୍ଷେପ ନେବେ, ତାହେଲେ ସେଟା ସବୁଠୁ ଭଲ ହବ। ତାହେଲେ କ'ଣ ହବ ନା, ମୟୂରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଠଙ୍କ ରିପୋର୍ଟ, କୋଣାର୍କ ଲାଇଭ।